आज बक्सी जगबंधुंकर श्राद्धोत्सव एही अवसर रे ओडिशा पाइक एकेडमी पक्षरु कल्पना छक निकटरे थिबा बक्सी जगबंधुंकर प्रतिमूर्ति निकटरे पुष्पमाल्य अर्पण करा जायछे। एहा सहित पाइक विद्रोहर कर्णधारंक श्राद्धोत्सव रे पाइक रेजिमेंट गठन पई दाबी करिछे ओडिशा पाइक एकेडमी। ओडिशा पाइक रेजिमेंट गठन हेले ओडिशार हजार हजार युवक कर्मनिजुक्ति पाइबे। एहा सहित देश मातृकार सेवा पई सेमानंकु सुजोग मिलिबो। पंजाब रेजिमेंट एवं आसाम रेजिमेंट आदि गठन होता बेले ओडिशा पाइक रेजिमेंट गठन नहेबा अत्यंत दुख एवं परितापर विषय। दाबी पूरण पई मार्च 29 तारीख दिन भुवनेश्वर राजरास्तार 1,00,000 पाइकंकर जनवर्जन शोभायात्रा अनुष्ठित करबाकु चेतावनी दिया जाइछि। सेहिपरि पाइक विद्रोह को देशर प्रथम स्वाधीनता संग्राम दाबी एवं राष्ट्रपति शिलान्यास करितिबा स्थानकु यथाशीघ्र हस्तांतर करिबा पई मध्य दाबी रहिछि। एही सब दाबी गुडिक पूर्ण नहेबा पर्यंत ओडिशार कोण अनुकोण रे विभिन्न पर्याय रे आंदोलन जारी रहिबो बोली चेतावनी दिया जाइछि। ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସ ଅବସ୍ଥାରେ ଆଜି ଆମେ ଏକ ସଂକଳ୍ପ ପାରିତ କରୁଛୁ। ଆମର ଉଦ୍ଦେଶ୍ୟ 1870 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। ଏତଦ୍ ବ୍ୟତୀତ ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ଏହି ଶ୍ରାଦ୍ଧ ଦିବସରେ ତାଙ୍କର ଅମୃତ ଅମ୍ଳାନ ରୋହିତ ସ୍ମୃତି ପ୍ରତି ପ୍ରଣାମ ଜଣାଇଛୁ। ଓଡ଼ିଶା ସରକାରଙ୍କୁ ଆଜି ଦାବି ପୁଣି କରୁଛୁ ଯେ ବରୁଣେଇଠାରେ ବକ୍ସିଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପାଇଁ ଶୀଘ୍ର ପୂର୍ବ ପ୍ରତିଶ୍ରୁତି ଆଧାରରେ ମାଗଣାରେ ଜମି ଯୋଗାଇ ଦିଆଯାଉ ଏବଂ କେନ୍ଦ୍ର ସରକାର ଯେଭଳି ଭାବରେ ପାଠ୍ୟକ୍ରମରେ ସ୍ଥାନିତ କରିଛନ୍ତି, ଓଡ଼ିଶା ସରକାର ମାଧ୍ୟମିକ ଶିକ୍ଷା ପାଠ୍ୟକ୍ରମରେ ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁମାନଙ୍କର ଜୀବନୀକୁ ସ୍ଥାନିତ କଲେ ପରବର୍ତ୍ତୀ ପିଢ଼ି କୃତଜ୍ଞ ପିଢ଼ି ସେମାନଙ୍କ ପ୍ରତି ଯଥୋଚିତ ସମ୍ମାନ ଦେବେ, ପ୍ରେରିତ ହେବେ, ମାଟି ମନସ୍କ ହେବେ, ମାନବତାବାଦୀ ହେବେ। ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସ ଅବସ୍ଥାରେ ଆଜି ଆମେ ଏକ ସଂକଳ୍ପ ପାରିତ କରୁଛୁ। ଆମର ଉଦ୍ଦେଶ୍ୟ 1870 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। ଏତଦ୍ ବ୍ୟତୀତ ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ଏହି ଶ୍ରାଦ୍ଧ ଦିବସରେ ତାଙ୍କର ଅମୃତ ଅମ୍ଳାନ ରୋହିତ ସ୍ମୃତି ପ୍ରତି ପ୍ରଣାମ ଜଣାଇଛୁ।